ହଁ ଘରେ ଅଛନ୍ତି। ବାହାରି ପଡ଼େ ପଳେ ସେଇପଟେ ନା ନାଇଁ ଇଆଡ଼ା ସରି ଇଆଡ଼ା ସରି ତମେ ସିଆଡ଼େ କାଇଁ ଯାଉଛ ଯେ ସେପଟେ ପଳ ଇଏ ଆଉ ଛାଡ଼ି ଥଣ୍ଡ ମାଡ଼ ଲାଗିଛି ଯିବ ହେଲେ ଏଇପଟେ ବୁଲିକି ପଳ ଏଇପଟେ ବୁଲିକି ପଳ ନା ବା ତାଙ୍କର ନାହାନ୍ତି ବନ୍ଦ କରିକି ପଳେଇଛନ୍ତି ପେଟ ସିଏ ଛାଡ଼ିଯାଇଥାନ୍ତେ ପାଣି ଫାଣି ପକେଇକି ଭଲକି ଲଗେଇଦେଲେଣି ରଗେଇଦେଲେଣି।